ଆଜି ରାନ୍ଧିବା କଦଳୀ ପତ୍ରରେ ମାଟି ହାଣ୍ଡିରେ ଚିଙ୍ଗୁଡ଼ି ବିରିୟାନୀ, ଅତି ସହଜ ଉପାୟରେ। ପ୍ରଥମେ ଗୋଟା ଗରମ ମସଲାର ଗୋଟେ ପୋଟଳି ବନେଇ ନେବା। ରାଇସ୍ ପାଇଁ ହାଣ୍ଡିରେ ପାଣି ଗରମ ହେଲା ପରେ ସେ ପୋଟଳି ପକାଇ ସେଥିରେ ଲୁଣ ଦେଇଦେବା ଆଉ ଆଗରୁ ଭିଜେଇକି ରଖିଥିବା ଚାଉଳ ମଧ୍ୟ ଦେଇଦେବା। 60% ଚାଉଳ ହେଇଗଲା ପରେ ତାକୁ ଷ୍ଟ୍ରେନ୍ କରିନେବା। ଏବେ ଦହିରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ମିଟ୍ ମସଲା, ବିରିୟାନୀ ମସଲା, ସୋରିଷ ତେଲ ଆଉ ଘିଅ ଦେଇ ଭଲ ଭାବେ ଫେଣ୍ଟି ନେବା। ଆଉ ସେ ମସଲାକୁ ଆମେ ଆଗରୁ ବାଛିକି ରଖିଥିବା ଚିଙ୍ଗୁଡ଼ିରେ ଢାଳିବା ଆଉ ସେଥିରେ ଅଳ୍ପ କିଛି ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର ପକାଇବା। ତାପରେ ଆଉ ଏକ କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ପକାଇ ପିଆଜକୁ ଭଲ ଭାବରେ ନାଲି କରି ଭାଜି ନେବା। କ୍ଷୀରରେ ମିଠା ଅତର ବା ବିରିୟାନୀ ସେଣ୍ଟ ପକାଇକି ସେଣ୍ଟେଡ଼ ମିଲ୍କ ବନେଇ ନେବା, ରଖିବା ଏବଂ କଦଳୀ ପତ୍ରକୁ ନିଆଁରେ ଭଲ ଭାବେ ଗରମ କରିନେବା। ଏବେ କଦଳୀ ପତ୍ରକୁ ସାଇଜ୍ କରି ହାଣ୍ଡିରେ ଲଗାଇଦେବା। ତାପରେ ପ୍ରଥମେ ଭାତ, ସେଣ୍ଟେଡ଼ ମିଲ୍କ, ତାପରେ ମ୍ୟାରିନେଟେଡ଼ ଚିଙ୍ଗୁଡ଼ି, ତାପରେ ସେଣ୍ଟେଡ଼ ମିଲ୍କ, ଭଜା ପିଆଜ, ତାପରେ ପୁଣି ଆଉ ଗୋଟେ ଭାତ, ତାପରେ ସେଣ୍ଟେଡ଼ ମିଲ୍କ, ପିଆଜ ଭଜା, ଏମିତି କରିକି ପୁଣି ଗୋଟେ କଦଳୀ ପତ୍ର ଦେଇ ତାକୁ ସିଲ୍ କରିଦେବା। ଏବେ ଅଟା ଡୋରେ ଏୟାର ଟାଇଟ୍ କରିକି ତାର କ୍ୟାପ୍ ଦେଇ ଦେଇକି ତାକୁ ନିଆଁରେ ଗୋଟେ ଘଣ୍ଟା ପାଇଁ ତାୱା ଉପରେ ଲୋ ଫ୍ଲେମ୍ରେ ବସାଇଦେବା। ଗୋଟେ ଘଣ୍ଟା ପରେ ଦେଖିବା, ଆମର ବିରିୟାନୀ ରେଡ଼ି ହେଇଯାଇଥିବ। ତାକୁ ଆମେ କଚୁମ୍ବର ବା ରାଇତା ସହିତ ନିଜେ ଖାଇବା ଏବଂ ଅନ୍ୟମାନଙ୍କୁ ଖୁଆଇବା। ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ବହୁତ ଇଜି।